ଭୀମପୁରରେ ପାଳିତ ହେଲା ମା ଠାକୁରାଣୀ ଓଷା। ସଂସ୍କୃତି ଆଉ ପରମ୍ପରାରେ ମଣିଷ ଜୀବନ ବନ୍ଧା। ସଂସ୍କୃତି ପରମ୍ପରାକୁ ଛାଡ଼ି ମଣିଷ ତାର ଜୀବନଯାତ୍ରାକୁ ଆଗକୁ ନେବା ଅସମ୍ଭବ ହୋଇପଡ଼ିଥାଏ। ପ୍ରତ୍ୟେକ ମଣିଷ ସମାଜ ପୂର୍ବ ସଂସ୍କୃତି ପରମ୍ପରାକୁ ଜୀବିତ ରଖିବା ପାଇଁ ପାଳନ କରି ଆସୁଛନ୍ତି ଆଉ ଆଗକୁ ମଧ୍ୟ ପାଳନ କରି ଚାଲିଥିବେ। ସେମିତି ଏକ ସଂସ୍କୃତି ଓ ପରମ୍ପରାର ଝଲକ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭୀମପୁର ଗ୍ରାମରେ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଖୁବ୍ ଧୁମଧାମରେ ମା ଠାକୁରାଣୀ ଓଷା ଭୀମପୁର ଗ୍ରାମରେ ପାଳିତ ହୋଇଯାଇଛି। ମାଙ୍କ ପୂଜାବିଧିର ନୀତିନିୟମ ଅନୁସାରେ ଗ୍ରାମର ପ୍ରତ୍ୟେକ ପରିବାରଙ୍କ ଉପସ୍ଥିତିରେ ପୂଜା କାର୍ଯ୍ୟ କରାଯାଇଛି। ଗ୍ରାମରେ ନିଯୁକ୍ତି କରିଥିବା ଦେହୁରୀଙ୍କ ଦ୍ୱାରା ମା ଠାକୁରାଣୀଙ୍କ ପୂଜା କରାଯାଇଥିବା ବେଳେ ଏହି ଓଷା ଗ୍ରାମବାସୀଙ୍କ ସହାୟତା ଏବଂ ସହଯୋଗରେ ହୋଇଥାଏ। ପୂର୍ବରୁ ପ୍ରସ୍ତୁତି କାର୍ଯ୍ୟ କରାଯାଇଥିବା ବେଳେ ପୂଜା ଦିନ ପ୍ରତ୍ୟେକ ପରିବାରରେ ଭୋଗଡାଲା ସଜା ହୋଇ ମାଙ୍କ ପୂଜା ପାଇଁ ପୂଜା ମଣ୍ଡପକୁ ନିଆଯାଇଥାଏ। ଭୀମପୁରର ଏହି ମା ଠାକୁରାଣୀଙ୍କ ଓଷା 2 ଦିନ ଧରି ହେଉଥିବା ବେଳେ 2 ଦିନ ଧରି ଗ୍ରାମବାସୀ ଓଷାକୁ ଖୁବ୍ ଭକ୍ତିର ସହକାରେ ପାଳନ କରିଥାନ୍ତି। ମା ଠାକୁରାଣୀ ଓଷାର ପ୍ରଥମ ରାତ୍ରିରେ ଗ୍ରାମର ସତ୍ୟବାଦୀ ଯୁବ ସଂଘ ଦ୍ୱାରା ସୁଖ ସୌତୁଣୀ ଦୁଃଖ ଭଗାରୀ ନାଟକ ମଞ୍ଚସ୍ଥ କରାଯାଇଥିଲା। ଏହି ମଞ୍ଚସ୍ଥ ନାଟକକୁ ଦେଖିବା ପାଇଁ ଶୀତ ଥର ଥର ରାତିରେ ଆଖପାଖର ଅନେକ ଦର୍ଶକଙ୍କ ଗହଳି ଦେଖିବାକୁ ମିଳିଥିଲା। ସତ୍ୟବାଦୀ ଯୁବକ ସଂଘର ଅଭିଜ୍ଞ କଳାକାରମାନଙ୍କୁ ନେଇ ଏହି ନାଟକ ମଞ୍ଚସ୍ଥ ହୋଇଥିବା ବେଳେ କଳାକାରମାନଙ୍କ ଜୀବନ୍ତ ଅଭିନୟ ଦର୍ଶକମାନଙ୍କୁ ବେଶ୍ ମନମୁଗ୍ଧ କରିଥିଲା। ବେଶ୍ ଉଚ୍ଚକୋଟୀର ନାଟକ ମଞ୍ଚସ୍ଥ କରି ସତ୍ୟବାଦୀ ଯୁବକ ସଂଘର କଳାକାରମାନଙ୍କୁ ଦର୍ଶକ ଖୁବ୍ ପ୍ରଶଂସା କରିଛନ୍ତି। ମା ଠାକୁରାଣୀ ଓଷାରେ ନାଟକ ମଞ୍ଚସ୍ଥ କରି ଖୁବ୍ ମନୋରଞ୍ଜନ ଭରିଦେଇ ଓଷାକୁ ଅଧିକ ଉତ୍ସବ ମୁଖରିତ କରିଥିଲେ। ଆଉ ଓଷା ପ୍ରେମୀ ମଧ୍ୟ ମନୋରଞ୍ଜନକୁ ଖୁବ୍ ଉପଭୋଗ କରିଥିଲେ। ଓଷାର ଶେଷ ଦିନରେ ଆଖପାଖର ଗ୍ରାମର ମାନସିକଧାରୀ ଭକ୍ତମାନେ ଆସି ମାଙ୍କ ଶରଣାପନ୍ନ ହୋଇଥାନ୍ତି। ମାଙ୍କ ଶରଣ ନେଇ ନିଜ ନିଜ ଦୁଃଖ ଜଣାଇବା ସହିତ ବର୍ଷ ସାରା କେମିତି ସୁଖରେ କଟିବ ସେଥିପାଇଁ ମାଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା ମାଗିଥାନ୍ତି। ପରମ୍ପରା ଅନୁଯାୟୀ ମାନସିକଧାରୀ ଭକ୍ତମାନେ କଣ୍ଟା ପିଢ଼ାରେ ଝୁଲିବା ସହିତ ବେତମାଡ଼ ଖାଇ ନିଆଁ ଉପରେ ଚାଲିଥାନ୍ତି। ଏହା ଯୋଗୁଁ ଜୀବନରେ କରିଥିବା ପାପ ଦୂର ହୋଇଯିବା ସହିତ ଭବିଷ୍ୟତ ଜୀବନ ସୁଖମୟ ହେବ ବୋଲି ଅଗାଢ଼ ବିଶ୍ୱାସ ରହିଛି। ଭଗବାନଙ୍କ ଅନ୍ୟ ନାମ ବିଶ୍ୱାସ ବୋଲି ସାଧାରଣରେ କହିଥାନ୍ତି। ବିଶ୍ୱାସ ଆଉ ଭକ୍ତିରେ ମାଙ୍କୁ ପୂଜା କରିଲେ ମା ସନ୍ତୁଷ୍ଟ ହୋଇଥାନ୍ତି। ଆଉ ମା ସନ୍ତୁଷ୍ଟ ହେଲେ ଭକ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଯାହାଫଳରେ ମାଙ୍କ ଆଶୀର୍ବାଦ ପାଇ ଭକ୍ତ ତାଙ୍କ ସଂସାରକୁ ସୁଖରେ ନେବା ପାଇଁ ସୁଯୋଗ ପାଇଥାନ୍ତି। ଏହି ମା ଠାକୁରାଣୀ ଓଷାରେ ଆଖପାଖ ଗ୍ରାମର ଅନେକ ଲୋକ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଚମ୍ପୁଆରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଏବି ନ୍ୟୁଜ୍।